ସମ୍ବଲପୁର ଜିଲ୍ଲା ଜୁଜୁମୁରା ବ୍ଲକର ମେଘପାଳ ଗ୍ରାମରେ ଓଡ଼ିଶା ପୁଷ୍ଟି ମହୋତ୍ସବ ପାଳିତ ହୋଇଯାଇଛି। ମେଘପାଳ ଆଞ୍ଚଳିକ ମଞ୍ଚ ପକ୍ଷରୁ ସିଆର୍ପି ସଞ୍ଜୁବାଳା ପ୍ରଧାନଙ୍କ ଅବଗତରେ ଏହା ଅନୁଷ୍ଠିତ ହୋଇଥିଲା। ଏମ୍ବିକେ ଲତାରାଣୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସଭାରେ ମେଘପାଳ ସରପଞ୍ଚ ମମତା ପ୍ରଧାନ, କାର୍ଯ୍ୟନିର୍ବାହ ଅଧିକାରୀ କରୁଣାକର ବାରିକ, ସାମାଜିକ କର୍ମୀ ରାଜାରାମ ଷଡ଼ଙ୍ଗୀ, ଆଶା ସେବତୀ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୁଷ୍ଟି ସାଧନା ଖାଦ୍ୟ ହିଁ ନିରୋଗ ସ୍ୱାସ୍ଥ୍ୟର ଅମୂଲ୍ୟ ସମ୍ପତ୍ତି, ଏ ଦିଗରେ ବିଶେଷ କରି ମହିଳାମାନେ ଯତ୍ନବାନ ହେଲେ ଏକ ବିକଶିତ ଓଡ଼ିଶା ଗଠନରେ ମେଘପାଳ ସାରା ଦୁନିଆ ଏକ ପ୍ରତିବିମ୍ବ ହୋଇପାରିବ ବୋଲି କହିଥିଲେ। ଏହି ମହୋତ୍ସବରେ ସିଆର୍ପି ଅଞ୍ଜୁଲତା ସ୍ଲୁହା, ସିନ୍ଧୁଲତା ମରାଇ, ଫୁଲବତୀ ବାର୍ଲା ପ୍ରମୁଖ ପରିଚାଳନା କରିଥିଲେ। ମହୋତ୍ସବରେ ବିଭିନ୍ନ ପୁଷ୍ଟି ସାଧନ ଖାଦ୍ୟ ସହ ସବୁଜ ପନିପରିବା, ଫଳମୂଳ, ଡାଲିଜାତୀୟ ଶସ୍ୟ, କ୍ଷୀର, ଦହି ଓ ଶରୀର ପାଇଁ ଆବଶ୍ୟକୀୟ ଆମିଷ ଖାଦ୍ୟର ପ୍ରଦର୍ଶନୀ କରାଯାଇ ଗୀତ ଓ ସ୍ଲୋଗାନ ମାଧ୍ୟମରେ ସୁସ୍ଥ ଶରୀର ପାଇଁ ସଚେତନ କରାଯାଇଥିଲା। ମାନସିକ ବଢେ ଶିଶୁ ଓଜନ, ଅବା ରହି ଯାଏ ସମାନ ଭାବରେ। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।